ଭଲ କାନ ଫୁଲ ଦେଖିଲା। ହଁ ହଁ ସବୁ ପ୍ରକାର କାନଫୁଲ ବ୍ୟବସ୍ଥା ଅଛି। ଦେଖୁନାହାନ୍ତି କୋଉଟା ନେବେ। ଏଇଗୁଡ଼ା ଦିଅ। ନା ନା ଏଇଟା ବହୁତ କମ ଦାମିକା ଏଟା ଆପଣଙ୍କ କାନକୁ ସୁଟ୍ କରିବନି। ଏଇ ଝୁମକାଟା ନିଅନ୍ତୁ। ଏଇଟା ଆପଣଙ୍କ କାନରେ ଲାଗିଲା ମାତ୍ରେ ଜହ୍ନ ଲାଜେଇଯିବ, ଗାଁ ଟକା ନାଳେଇଯିବେ। ସ୍ୱାମୀ ସୁରତ ଥିଲେ ଘରକୁ ପଳେଇ ଆସିବ, ଘରେ ଥିଲେ ବି କାମକୁ ଯିବ ନାହିଁ କି ତମକୁ କାମ ଧନ୍ଦା କିଛି କରେଇଦବନି। ଦିନ ରାତି ମାଡ଼ି ବସି ଖାଲି ଗେଲ କରିବ। ଆମେ 12 ଗାଁ ବୁଲି ବେପାର କରୁଛୁ, ଆମେ ଜାଣିନୁ କାହା ଆମକୁ କଣ ଭଲ ଲାଗିବ। ଆଇଲ ଆଉ ମୁଁ ଫେରିବାଲା ଆଉ ଅଳତା ନାହିଁ ଆଉ କଣ ମୁଁ ଏଠି ଜିଓ ସିମ୍ ବିକିଆ କହିଛି। ଏଇଟା ଦେଖୁନାହାନ୍ତି କିନ୍ତୁ ମା ଏଇଟା 20 ଟଙ୍କା ଅଧିକା ପଡିବ। ମିଛ କାହିଁ କହିବି? କାଇଁ ଲୋକାଲ ମାଲ ମୁଁ ରଖେଇ ନାହିଁ, ମିଛରେ କାହିଁ କହିବି କହୁନା। ଇଏ ହଉଛି ରାଜସ୍ଥାନୀ ଅଳତା, ଇଏ ଖାଲି ଅଳତା ନୁହଁ, ଏଥିରେ ଔଷଧୀୟ ଗୁଣ ମଧ୍ୟ ରହୁଛି। କଣ ଏମିତି ଔଷଧୀୟ ଗୁଣ ରହୁଛି ସେଥିରେ? ଏଥିରେ ମା କଣ ରହୁଛି କହିଲ? ଇଏ ଅଳତା ଆପଣଙ୍କ ପାଦର ସୌନ୍ଦର୍ଯ୍ୟ ବଢେଇବା ସହିତ ମୋଲା ନଖ, ପାଣି କନ୍ଦା, ଫଟା ଗୋଇଠିକୁ ଭଲ କରିବା ସହ ଆପଣ ଯଦି ଆର୍ଥ୍ରାସାଇଡ୍ ରୋଗରେ ଗୋଡ ଫରକଟା ମେଲା ହେଇଯାଇଥାଏ, ସେ ମେଲା ଗୋଡକୁ ମଧ୍ୟ ଜାକିବାରେ ସହାୟକ ହେବ। ଆରେ ବା, ଏ ଗୋଟିଏ ଅଳତାରେ ଏତେ ସାରା ଔଷଧୀୟ ଗୁଣ ରହୁଛି। ତାହେଲେ ଆମେ ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦିଅ। କ୍ଷମା କରିବେ ମା, ଏ ମାଲର ବହୁତ ଡିମାଣ୍ଡ। ସକାଳ 100-150 ପିସ୍ ବିକି ସାରିଲେ, ଆଉ ନାହିଁ ମାତ୍ର 2ଟା ଅଛି। ତମେ ନିଅ ବାଣ୍ଟି କୁଟି ନଗେଇବ, ଆମର ରୋଗ ଭଲ ହବା ଦରକାର। ଆମର ବିକା ହବନି। ତମର ଯଦି ମେଡିସିନ ଏତେ ଅର୍ଜେଣ୍ଟ ଦରକାର, କାଲି ସକାଳେ ଜଣେ କି ମୋ ଘରକୁ ଆସିବ, ମୁଁ ନିଜେ ନଗେଇ ନେବି। ତମେ ବି ଭୁଲି ଯାଅ, ମତେ ଗୋଟେ ପାଉଜ ଦେଖାଅ। ହଁ ହଁ ଏବେ ସାଙ୍ଗେ ସାଙ୍ଗେ ଦେଖଉଛି। କିନ୍ତୁ ଭାଉଜ ଏ ପାଉଁଜଟା ନର୍ମାଲ ପାଉଁଜଟା ଟିକେ ଅଧିକା ରେଟ୍ ରହିବ, କାରଣ କଲିକତା ମାଲ। ଆଉ ଯୋଉ ଘୁଙ୍ଗୁର ଗୁଡା ସ୍ପେଶାଲ କଲିକତା ନଦିଆରୁ ଡିଜାଇନ ହେଇଯାଇଛି, ନଦିଆ ଘୁଙ୍ଗୁର ଏତେ ଲାଗିଛି। ଆଉ ବିଶ୍ୱାସ କରିବନି ଭାଉଜ, ଏ ପାଉଁଜ ପିନ୍ଧି ଯେତେବେଳେ ବାଟ ଚାଲିଯିବ, ସେ ସୁନ୍ଦର ଧ୍ୱନି ନିର୍ଗତ ହବ। ସେ ଧ୍ୱନି ଶୁଣି କୋଇଲି ଈର୍ଷାରେ ଉଡିଯିବେ, କାଉ ପାଣିରେ ବୁଡିଯିବେ, ବଗ କାଦୁଅରେ ଗଡିଯିବେ, ଓଳା ବାଛୁରୀ ଖୁସିରେ ନାଚି ନାଚି 2 ଫୁଟ ବଢିଯିବେ। ଆଉ ଖାଲି ପଶୁ ପକ୍ଷୀ ମନୁଷ୍ୟ ନୁହେଁ, ଦେବଦାନବ ଯକ୍ଷ ଗନ୍ଧର୍ବଙ୍କ ମଧ୍ୟରେ ମଧ୍ୟ ଉନ୍ମାଦର ଶିହରଣ ଖେଳିଯିବ। ବିଶ୍ୱାସ ନାହିଁ, 9 ଦିନ ମୁଁ ରଖିଦଉଛି। ନାଇଁ ନାଇଁ ଦିଅ ଯାହା ପଇସା ନବ ଦିଅ। ହଉ ଦିଅ ମଙ୍ଗଳସୂତ୍ରଟା ଦେଖେଇଲ। ହଁ ମଙ୍ଗଳସୂତ୍ର ଅଛି, କିନ୍ତୁ ଏଟା ନର୍ମାଲ ମଙ୍ଗଳସୂତ୍ର ନୁହେଁ, ଏଟା ହଉଛି ଗ୍ୟାରେଣ୍ଟି ଦିଆ ମଙ୍ଗଳସୂତ୍ର। ଆକୁ ଯଦି ପିନ୍ଧି ଦାଣ୍ଡକୁ ବାହାରି ପଇଲ, ସ୍ୱାମୀ ପ୍ରେମ ଅଜାଡ଼ି ଦବ, ଦିଅର ପ୍ରେମ ଛିଞ୍ଚାଡ଼ି ଦବ, ଗାଁ ଟଙ୍କା କିଲକିଲି ବାଜିବେ, ସାଇ ପଡ଼ିଶା ଛିନ୍ ବାଜିବେ, ଶାଶୁ ଶ୍ୱଶୁର ଖୁସିରେ ଫକ୍ ପକାଇ ନେଇବେ। ସ୍ୱାମୀ ଏତେ ଭଲ ପାଇବ ଯେ ପାଦରେ ଚଲେଇ ଦବନି, କାନ୍ଧରେ କାନ୍ଧେଇକି ବୁଲିବ। ବିଶ୍ୱାସ ହଉନାହାନ୍ତି, ପିନ୍ଧିକି ଦେଖ। ତାକୁ ମଙ୍ଗଳସୂତ୍ର ପିନ୍ଧେଇ ସାରିଲାଣି। ମଙ୍ଗଳସୂତ୍ର ଯଦି ପିନ୍ଧେଇ ସାରିଲାଣି, ସିନ୍ଦୁର ଟୋପାଇ ପିନ୍ଧେଇକି ଘରକୁ ନେଇକି ଯାଅ। ଆମେ ତାକୁ ଆମ ସାହିରେ ରଖୁନା। ଏଡା ଅଭଦ୍ର ଲୋକଟା ମାର।